ଜଙ୍ଗଲ ବଞ୍ଚିଲେ ପରିବେଶ ବଞ୍ଚିବ। ସ୍ୱଚ୍ଛ ପବନ ହେଉଛି ଜୀବନର ଆଧାର। ଏହି ମୂଳ ଉଦ୍ଦେଶ୍ୟକୁ ସାମ୍ନାରେ ରଖି ନୂଆପଡ଼ା ଜିଲ୍ଲାର ସିନାପାଲି ବନାଞ୍ଚଳ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ରାଜ୍ୟ ପ୍ରଦୂଷଣ ବୋର୍ଡ, ଓଡ଼ିଶା ଜୀବିକା ମିଶନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ମିଳିତ ଭାବରେ ପିକନିକ୍ ସ୍ଥଳଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ସିନାପାଲି ରେଞ୍ଜ ଅନ୍ତର୍ଗତ ବାଦିବାହାଲ ବଣଭୋଜି ସ୍ଥଳ ସଂଲଗ୍ନ ଜଙ୍ଗଲ ଅଞ୍ଚଳରେ ଫରେଷ୍ଟ ଶ୍ରୀ ଚୂଡ଼ାନାଥ ସରାଫଙ୍କ ନେତୃତ୍ୱରେ ଆଜି ଏହି ପ୍ଲାଷ୍ଟିକ୍ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ କର୍ମଚାରୀ, ସ୍ଥାନୀୟ ଯୁବକ, ଗ୍ରାମବାସୀ ଓ ପର୍ଯ୍ୟଟକମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନୂଆବର୍ଷ ଓ ବିଭିନ୍ନ ପର୍ବପର୍ବାଣୀ ସମୟରେ ବାଦିବାହାଲ ଡ୍ୟାମ୍ ଓ ସଂଲଗ୍ନ ଜଙ୍ଗଲ ଅଞ୍ଚଳକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ବଣଭୋଜି ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଅନେକ ସମୟରେ ଖାଦ୍ୟ ସାମଗ୍ରୀର ପ୍ଲାଷ୍ଟିକ୍ ପାତ୍ର, ବୋତଲ, ପଲିଥିନ୍ ଓ ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଅବଶିଷ୍ଟ ଜଙ୍ଗଲ ମଧ୍ୟରେ ପକାଇ ଦିଆଯାଏ। ଏହାର ପରିଣାମରେ ଜଙ୍ଗଲର ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ଜୀବଜନ୍ତୁ, ପକ୍ଷୀ ଓ ପରିବେଶ ଗୁରୁତର କ୍ଷତିଗ୍ରସ୍ତ ହୁଏ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସିନାପାଲି ଫରେଷ୍ଟ ବିଭାଗ ଆଜି ଜଙ୍ଗଲ ଅଞ୍ଚଳରେ ସଫାସୁତୁରା ଅଭିଯାନ କରି ପ୍ଲାଷ୍ଟିକ୍ ଅବଶିଷ୍ଟ ସଂଗ୍ରହ କରିଛନ୍ତି। ସହିତ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା, କାଗଜ କିମ୍ବା ପତ୍ରର ପାତ୍ର ବ୍ୟବହାର କରିବା ଓ ପରିବେଶ ସୁରକ୍ଷାରେ ସହଯୋଗ କରିବା ପାଇଁ ସଚେତନତା ବାର୍ତ୍ତା ଦିଆଯାଇଛି। ଫରେଷ୍ଟ ଶ୍ରୀ ଚୂଡ଼ାନାଥ ସରାଫ ଏହି ଅବସରରେ ମଞ୍ଚ ପରିଚାଳନା କରି କହିଛନ୍ତି, ପ୍ଲାଷ୍ଟିକ୍ ପରିବେଶ ପାଇଁ ସବୁଠାରୁ ବଡ଼ ଶତ୍ରୁ। ମୁଁ ଶ୍ରୀ ଚୂଡ଼ାନାଥ ସରାଫ, ବନପାଲ ସିନାପାଲି ସେକ୍ସନ। ଆଜି ଆମର ବାଦିବାହାଲ ଡ୍ୟାମ୍ ପିକନିକ୍ ସ୍ଥଳକୁ ଯେଉଁମାନେ ବଣଭୋଜି କରିବା ପାଇଁ ଆସିଛନ୍ତି ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ପ୍ରକୃତି ସହିତ ବଣଭୋଜି କରନ୍ତୁ, ପ୍ଲାଷ୍ଟିକ୍ ସହିତ କରନ୍ତୁ ନାହିଁ। ସେହି ବାର୍ତ୍ତା ନେଇ ଆମେ ଲୋକମାନଙ୍କୁ ସଚେତନ କରିବା ସହିତ ଏଠାରେ ଆଗରୁ ଆସି ଯେଉଁ ଲୋକମାନେ ବଣଭୋଜି କରି ପ୍ଲାଷ୍ଟିକ୍ ଜିନିଷକୁ ଏଠି ସେଠି ଫୋପାଡ଼ି ଦେଇଛନ୍ତି ସେଗୁଡ଼ିକୁ ଆମେ ସଫେଇ ଅଭିଯାନ କରି ସଫା କରି ଆମେ ଆବର୍ଜନାକୁ ନେଇକି ଆମ ସିଂଝର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସାର୍ଙ୍କ ତତ୍ତ୍ୱାବଧାନରେ ହସ୍ତାନ୍ତର କରୁଛୁ। ଯଦି ଆମେ ଏବେ ସଚେତନ ନ ହେବା ତେବେ ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛ ପବନ ଓ ସୁସ୍ଥ ପରିବେଶ ରଖିବା କଷ୍ଟକର ହେବ। ତେଣୁ ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ ହେଉଛି ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଠନରେ ସହଯୋଗ କରିବା। ରେଞ୍ଜର କାମେଶ୍ୱର ତାଣ୍ଡି, ପ୍ରଧାନ ଶିକ୍ଷକ ରାଜକୁମାର ତାଣ୍ଡି, ସରପଞ୍ଚ କହଳ ସିଂ ବାଗ, ସହଯୋଗୀ ଶିକ୍ଷକ ଜନାର୍ଦ୍ଦନ ପ୍ରଧାନ, ଫରେଷ୍ଟର ମେଘନାଥ ମାଝୀ, ରଞ୍ଜନ ସାହୁ, କନ୍ଦର୍ପ ସୁନାନୀ, ମନୋଜ ବାଗ, ଦମ୍ରୁ ମାଝୀ, ପୂର୍ଣ୍ଣଚନ୍ଦ୍ର ନାୟକ, ରମାରଞ୍ଜନ ରାଉତ ସହିତ ବନ କର୍ମଚାରୀ, ସମସ୍ତ ଫରେଷ୍ଟ ଗାର୍ଡ ସହ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଫରେଷ୍ଟ ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ଅନୁରୋଧ କରାଯାଇଛି ଯେ ପ୍ରକୃତିକୁ ସୁନ୍ଦର ଓ ସୁରକ୍ଷିତ ରଖିବା ପାଇଁ ପିକନିକ୍ ସ୍ଥଳକୁ ପ୍ଲାଷ୍ଟିକ୍ ମୁକ୍ତ ରଖନ୍ତୁ ଏବଂ ଜଙ୍ଗଲ ସୁରକ୍ଷାରେ ସଚେତନ ଭୂମିକା ନିଭାନ୍ତୁ। मोर ना है कहन सिंह बाग, सरपंच सिंझर ग्राम पंचायत। आज सिनापाली बनखंड अधिकारी निजर समस्त कर्मचारी के धरी सोनबर्षा गाँव पाखे गोटे आयोजन करा जायतिला। सेटा तार मुख्य उद्देश्य होचे सिंगल यूज प्लास्टिक वर्जन से बाबद नहीं करी समस्ते वर्तमान एबे आम गहन रिपोर्टर आज्ञा भी थिले। झारबन देवीचरण हाईस्कूल प्रधान शिक्षक, सहकारी शिक्षक एवं सोनबर्षा ग्रामर समस्त माँ भौणी मैंने यार आभिमुख्य थिला जे सिंगल यूज प्लास्टिक को वर्जन करने समस्त को विभिन्न प्रकार उदाहरण दे सचेतन करा जाइथिला। और समस्त शपथ पाठ करूँ जे आमे आज ठारू सिंगल यूज प्लास्टिक को आउ व्यवहार करूँ ना। जदिओ व्यवहार करूँ ताकू निज पाखरे रखिथु एवं पंचायतस्तरीय जो परिमल कर्मचारी मान अच्छी से आसिले आम अर्पण करदेबू। से नहीं ग्राम पंचायत पाखे जमा देवे। ग्राम पंचायत ताको अन्यत्र गोटे रुडिमेंटारी घर तैयारी नहीं से जमा करेंगे। सर आज सिनापाली वनांचल रेंजर एवं तांकर समस्त कर्मचारी तत्वावधान आमर सोनबर्षा गोटे सभा आयोजन करा जायतिला। आ से सभार मूल उद्देश्य थिला जे एकक प्लास्टिक वर्जन कार्यक्रम। आ सचेतन कार्यक्रम
ଦେବୀଚରଣ ଉଚ୍ଚ ବିଦ୍ୟାଳୟରୁ ଆମ ଛାତ୍ରଛାତ୍ରୀ ଆସିଥିଲେ ଏବଂ ଗ୍ରାମବାସୀ ଏବଂ ଅଞ୍ଚଳର ସିଂଝର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଥିଲେ, ସଚେତନ ଯୁବକ ଯୁବତୀ ସମସ୍ତେ ଥିଲେ। ଆମେ ସମସ୍ତଙ୍କୁ ସେ ବାର୍ତ୍ତା ଦେଇଛୁ। ଏବେ ତ ଏଇ ଡ୍ୟାମ୍ ପାଖରେ ଯେଉଁ ପିକନିକ୍ କରୁଥିଲେ ଲୋକମାନେ ବହୁତ ଅଳିଆ ଆବର୍ଜନା ଛାଡ଼ି ଯାଇଛନ୍ତି ସାର୍, ତାକୁ ଆମେ ପିଲାମାନେ ସମସ୍ତେ ମିଶି ସାର୍ମାନଙ୍କ ସହିତ ଏକତ୍ର କଲୁ। ଗୋଟେ ଟ୍ରାକ୍ଟର ଆଣିଛୁ, ସେ ଟ୍ରାକ୍ଟରରେ ଭର୍ତ୍ତି କରି ଆମେ ସିଂଝର ସରପଞ୍ଚଙ୍କର ଅଧୀନରେ ସେଟାକୁ ଆମେ ହସ୍ତାନ୍ତର କରିବୁ। सब एडिटर ऑल ओडिशारू जगन्नाथ सागर रिपोर्ट ओडिशा हाइलाइट समाचार। खबर दुनिया रे जोड़ी हेबा पाई सब्सक्राइब करंतु ओडिशा हाइलाइट समाचार को आउ दबे दियंतु बेल आइकन को सर्वप्रथमे खबर पाइबा पाई।